ବଡ଼ ମାଛ ଉପରେ ସମସ୍ତଙ୍କ ଲୋଭ ଥାଏ। ହେଲେ 4-5 କିଲିଆ ବଡ଼ ମାଛ ଧରି ଘରେ ପହଞ୍ଚିଗଲେ ଘରଣୀ ଗରଗର ହୁଅନ୍ତି, କୁହନ୍ତି ଆକୁ କାଟିବ କିଏ, ଭାଜିବ କିଏ। ଯଦି ଆମେ କହୁ ଗୋଟେ 72 କେଜିଆ ମାଛ ଅଛି, ଆପଣ ଘରକୁ ନେବେ କି? ହୁଏତ ଏଇ ଗୋଟା ମାଛକୁ ଆପଣ ଘରକୁ ନେବା ପାଇଁ ରାଜି ହେବେନି। 72 କେଜିଆ କଥା ଛାଡ଼ନ୍ତୁ, ଗୋଟେ 48 କେଜିଆ ମାଛ ହେଲେ ଚଳିବ କି? ଆପଣ ଏବେ ବି ରାଗି ଯାଇ କହିବେ ଏ ଗାଲୁଆ ଗପ ବନ୍ଦ କର, ତଥାପି ଆମେ କହିବୁ ଆପଣ ଆମ କଥା ପୁରା ଶୁଣନ୍ତୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଜୋକଡ଼ିଆ ଆନିକୋଟ ଖରସର୍ତ୍ତା ନଦୀରୁ କେଉଟମାନେ ଧରିଛନ୍ତି 6 ବିଶାଳକାୟ ବିରଳ ମାଛ। ଜାଲରେ ପଡ଼ିଥିବା ମାଛଙ୍କର ସର୍ବମୋଟ ଓଜନ 0.25 କ୍ୱିଣ୍ଟାଲରୁ ଅଧିକ। ଏମାନଙ୍କ ଭିତରୁ ସବୁଠୁ ବଡ଼ ମାଛର ଓଜନ 72 କେଜି ଆଉ ସବୁଠୁ ଛୋଟ ମାଛ 48 କେଜି। ବାକି 4 ମାଛଙ୍କ ଓଜନ 68, 62, 50, 48 କେଜି। ଜାଲରେ ପଡ଼ିଥିବା ଏହି ବିଶାଳକାୟ ମାଛଗୁଡ଼ିକୁ କେଉଟମାନେ ମୁଣ୍ଡରେ ଟେକି ଟେକି ଆଣିଲେ କୂଳକୁ। ବିରାଟ ମାଛ ଦେଖିବା ପାଇଁ ଲାଗିଲା ଭିଡ଼। ଭିଡ଼ରେ ଥିବା ଅନେକ ମଣିଷଙ୍କଠୁ ଏ ମାଛଙ୍କ ଓଜନ ଥିଲା ଅଧିକ। ଏଭଳି ମଣିଷ ଓଜନ ମାଛକୁ ଗୋଟା କିଣିବ ବା କିଏ? ମାଛଗୁଡ଼ିକୁ କାଟି ଛୋଟ ଛୋଟ ଖଣ୍ଡ କରାଗଲା ଆଉ ତାପରେ ଆରମ୍ଭ ହେଲା ବିକ୍ରି। ବେଶୀ ସମୟ ଲାଗିଲାନି, ସାଙ୍ଗେ ସାଙ୍ଗେ ବିକ୍ରି ହୋଇଗଲା ସବୁ ମାଛ। ଏ ମାଛର ସ୍ୱାଦ କ'ଣ କେବଳ ଖାଇବା ଲୋକ ହିଁ କହିପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।